ନମସ୍କାର ମୁଁ ଧରିତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲର୍ଣ୍ଣର୍ସ ପଏଣ୍ଟକୁ ଆଜି ଆମେ ସିଲାବସ୍ରେ ୟୁନିଟ୍ ଥ୍ରୀରେ ଥିବା ରାଧାନାଥଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ସେ ଓଡ଼ିଆ ସାହିତ୍ୟର ଏକ ସ୍ୱତନ୍ତ୍ର ଯୁଗର ପ୍ରବର୍ତ୍ତକ ସାମନ୍ତ ଚନ୍ଦ୍ରଶେଖର ଫକୀରମୋହନ ସେନାପତି ଗୌରୀଶଙ୍କର ରାୟ ବିଚ୍ଛନ୍ଦ ପଟ୍ଟନାୟକ ମଧୁସୂଦନ ଦାସ କପିଳେଶ୍ୱର ବିଦ୍ୟାଭୂଷଣ ଗୋବିନ୍ଦ ରଥଙ୍କ ପରି ବଳିଷ୍ଠ ବ୍ୟକ୍ତିତ୍ୱଙ୍କ ଗହଣରେ ଜନ୍ମଲାଭ କରିଥିଲି ସ୍ରଷ୍ଟା ରାଧାନାଥ ତେବେ ଚାଲନ୍ତୁ ଆଜିର ଆଲୋଚନା ଆରମ୍ଭ କରିବା ଏତଦ୍ ବ୍ୟତୀତ ମୁଁ ଏଥିରେ ତାଙ୍କର ବିଭିନ୍ନ ରଚନାର ବିଷୟବସ୍ତୁ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିବି ସେଗୁଡ଼ିକୁ ମଧ୍ୟ ଧ୍ୟାନରେ ଶୁଣନ୍ତୁ କାରଣ ବିଷୟବସ୍ତୁରୁ ମଧ୍ୟ ପ୍ରଶ୍ନ ଆସିଥାଏ ଏବଂ ଏଥିରେ ଆପଣମାନଙ୍କ ପରୀକ୍ଷାରେ ଉପଯୋଗୀ ହେଲା ଭଳି କିଛି ଅନ୍ଲାଇନ୍ର ରହିଛି ସେଗୁଡ଼ିକୁ ନୋଟ୍ କରି ରଖନ୍ତୁ ରାଧାନାଥ ରାୟ ରାଧାନାଥ ରାୟଙ୍କର ଜନ୍ମ ହୋଇଥିଲେ ଅଠେଇଶ ନଅ ଅଠରଶହ ଅଠଚାଳିଶ ମସିହାରେ ଏହିପରି ଲେଖକମାନଙ୍କର ଜନ୍ମକାଳ ମଧ୍ୟ ମନେ ରଖିଥାନ୍ତୁ କାରଣ ଜନ୍ମକାଳ ଅନୁଯାୟୀ ସେ ନାଁ ଗୁଡ଼ିକୁ ସଜାଇବା ପାଇଁ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିଥାଏ ତେବେ ରାଧାନାଥଙ୍କ ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ମାତା ଥିଲେ ତାରିଣୀ ଦାସୀ ଅଠରଶହ ଅଠାବନରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ ଏବଂ ଏହିଠାରୁ ଆରମ୍ଭ ହୋଇଥିଲା ତାଙ୍କର শিক্ষার জীবন লেখক জীবন কু রাধানাথক যদি লক্ষ্য করা তবে তাহলে আমি ভাগে বিভক্ত করে পারা যথা সে যেতবে বঙ্গলা লেখক ভাবে লেখালেখুলে এবং ওড়িয়া লেখক রধানাথ বলে আমি তাঁকর লিখিত সমস্ত গ্রন্থর সূচি আপনার এখানে দেখিপারে আমি রাধানাথ সম্পর্কের আলোচনা কলা বেড়ে দেখা সে প্রথমে জনে বঙ্গভাষীয় কবিভাবে পরিচিত লে কবিতা বলি এবং লেখা লেখাবলী রিচয় মিথায় তবে তাঁকর কবিতাবলীর প্রথম ভাগের একাবনটি চতুর্দশবতী কবিতা বা সনেট রয়েছে এই কবিতা বা সনেটর রীতি অঠরশ ছি অগষ্টে বঙ্গলা কবি মাইকেল মধুসূদন দত্ত କବିତାରେ ଦେଖାଯାଇଥିଲା ଏବଂ ଏହାର ଦୁଇ ବର୍ଷ ପରେ ଏହି ରୀତିର ପର୍ଯ୍ୟବେକ୍ଷଣ କରି କବି ନିଜ କବିତାରେ ପ୍ରୟୋଗ କରିଥିଲେ ଏଥିରେ ସେ ମାଇକେଲଙ୍କ ନାମରେ ନାମିତ କରି ଏକ କବିତା ମଧ୍ୟ ସନ୍ନିବେଶିତ କରିଛନ୍ତି ଏଥିରେ ଥିବା କବିତା ଗୁଡ଼ିକରେ ତାଙ୍କ କବି ଜୀବନର ଅପରିପକ୍ୱ ଅନୁଭୂତି ଏବଂ ଅମାର୍ଜିତ ଲେଖନୀର ପରିଚୟ ମିଳିଥାଏ ତାଙ୍କର ଅନ୍ୟ ଏକ ବଙ୍ଗୀୟ କବିତା ଗ୍ରନ୍ଥ ହେଉଛି লেখাবলী তাঁর লেখাবলী মাইকেল বীরাঙ্গনা কাব্যের আদর্শ অনুসরণ রচিত এ কবিতাগুড় প্রেমিকা জীবনর অতীত মধুর অনুভূতি প্রেমিক নিকটক পত্রাকারে রূপায়ন করি কবিতার লিখি থাকে এবং এখানে কবিতাগুড় হচ্ছে রামচন্দ্রের প্রতি জানকী অর্জুনের প্রতি সুভদ্রা কচ্ছের প্রতি দেবজানি পুণ্ডরিকের প্রতি মহাশ্বেতা মদনের প্রতি মায়াবতী ଇତ୍ୟାଦି ତେବେ ଏହା ଥିଲା ତାଙ୍କ ବଙ୍ଗଭାଷ ରଚନା ଏବେ ଚାଲନ୍ତୁ ଦେଖିବା ତାଙ୍କ ଓଡ଼ିଆ ରଚନାମାନଙ୍କ ସମ୍ପର୍କରେ ତାଙ୍କର ରଚନା ସାମଗ୍ରୀର ସୂଚୀ ତ ଆପଣମାନେ ପୂର୍ବରୁ ଦେଖିଲେ ତେବେ ରଚନା ଗୁଡ଼ିକର ବିଷୟବସ୍ତୁ ଚରିତ୍ର କାଳ ତଥା ପରିବେଶ ଆଦି କେତେକ ମୁଖ୍ୟ ପ୍ରସଙ୍ଗରୁ ପରୀକ୍ଷାରେ ଆପଣମାନଙ୍କୁ ପ୍ରଶ୍ନ ଦେଖିବାକୁ ମିଳିଥାଏ ତେଣୁ ଚାଲନ୍ତୁ ଏବେ ସେହି ବିଷୟଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ତାଙ୍କର କେଦାର ଗୌରୀ କାବ୍ୟଟି ଯେଉଁ କଥାବସ୍ତୁର ଉପଜୀବ୍ୟରେ ରଚିତ ହୋଇଛି ତାହା ହେଉଛି ଗୌରୀ ଓ କେଦାରର ପ୍ରଣୟ କାହାଣୀ ତେବେ ଗୌରୀ ଓ ପ୍ରତିବେଶୀ କେଦାର ବାଲ୍ୟ କାଳରୁ ସଙ୍ଗୀ ଯୌବନରେ ପଦାର୍ପଣ କରିବା ପରେ ସେମାନେ ପରସ୍ପରକୁ ଭଲ ପାଇଛନ୍ତି ଓ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ গৃহত্যাগ করেছেন নিকটস্থ অরণ্যের ঝরণা নিকটে মিলিত হবার নিষ্পতি গ্রহণ করেছেন নির্ধারিত সময়ের গৌরী সেই ঝরণা নিকটে পছিছি কেদার অপেক্ষা করে সময়ের সে এক বাঘক দেখি নিকটস্থ গুমফা ভিতরক পলায়ন করেছি এবং তার সেই দৌড় সময় তার উত্তরীয়টি বা উড়িটি খসি তলে পড়াইছি সেই বাঘটি সে বাঘটি সে রক্তমুখা বাঘটি সেই উত্তরীয়টি ছেড়ে খণ্ড খন্ড করে ফোপাড়া সময় তার রক্ত দাগ লাগিযাইছি পরে পরে কেদার পঁচি গৌরীর খণ্ড খণ্ড হয়ে রক্তাক্ত উত্তরীয় দেখিছি এবং গৌরী বাঘমুখর প্রাণ হরাই বিশ্বাস করে সে নিজ কৃপাণে আত্মহত্যা করেছি। ଗୌରୀ କିଛି ସମୟ ପରେ ସେଠାରେ ପହଞ୍ଚି ମୃତ କେଦାରକୁ ଦେଖି ଦୁଃଖରେ ମ୍ରିୟମାଣ ହୋଇଛି ଓ ସେହି କୃପାଣରେ ନିଜକୁ ଶେଷ କରିଦେଇଛି ଲିଙ୍ଗରାଜ ମନ୍ଦିର ନିର୍ମାତା ରାଜା ଲଲାଟେଣ୍ଡୁକେଶରୀ ସ୍ୱପ୍ନାଦୃଷ୍ଟ ହୋଇ ସେଠାରେ ପହଞ୍ଚିଛନ୍ତି ଓ ସେମାନଙ୍କ ପ୍ରେମର ସ୍ମାରକୀ ସ୍ୱରୂପ ସେଠାରେ ଦୁଇଟି ମନ୍ଦିର ତୋଳାଇଛନ୍ତି এ ভুবনেশ্বরঠার অধুনা দণ্ডায় কেদার কেদারগৌরী মন্দির স্বপ্নাদিষ্ট হয়ে রাজা মন্দির নির্মাণ করাই অংশক বাদ দে কথাবস্তুর অবশিষ্টাংশ বেবিলোন্দেশীয় পিরামস ও থিসবে উপ্যান অনুরূপ হয়েছে তে চালু তাঁর অন্য এক কাব্য চন্দ্রভাগা সম্পর্কের আলোচনা করা এই কাব্যটি এক কাল্পনিক বিষয়বস্তু আধারিত ক্ষুদ্র কাব্য বিখ্যাত কোণার্ক মন্দিরর পতনর কাহাণী ରେ ବର୍ଣ୍ଣିତ ଶ୍ରୀଜଗନ୍ନାଥଙ୍କ ପୌଷ ଦେବାଭିଷେକ ଦର୍ଶନ କରିବାକୁ ଆସିଥିବା ଦେବାଦେବୀଙ୍କ ମଧ୍ୟରେ ସୂର୍ଯ୍ୟ କନ୍ଦର୍ପ ଓ ରତି ଥିଲେ ଏଠାରେ ମନେ ରଖନ୍ତୁ ଯେ ଚନ୍ଦ୍ରଭାଗା ଆପଣମାନଙ୍କୁ ଏହିପରି ପ୍ରଶ୍ନ ଦେଖିବାକୁ ମିଳିପାରେ ଯେ ଶ୍ରୀଜଗନ୍ନାଥଙ୍କର କେଉଁ କାଳରେ ଶ୍ରୀଜଗନ୍ନାଥଙ୍କୁ କେଉଁ କାଳରେ ସୂର୍ଯ୍ୟ କନ୍ଦର୍ପ ଓ ରତି ଦର୍ଶନ କରିବାକୁ ଆସିଥିଲେ ଏହିପରି ପ୍ରଶ୍ନ ଆସୁଥିବାରୁ ଏହି ପଏଣ୍ଟ ଗୁଡ଼ିକୁ ନିଶ୍ଚୟ ନୋଟ୍ କରି ରଖନ୍ତୁ ସେଠାରେ ସୂର୍ଯ୍ୟଦେବତା ଓ କନ୍ଦର୍ପଙ୍କ ମଧ୍ୟରେ ସାମାନ୍ୟ ବଚସା ହେଲା ଫଳରେ କନ୍ଦର୍ପ ପ୍ରତିଶୋଧ ନେବାର ଧମକ ଦେଇ ଚାଲିଗଲେ ଏବଂ କିଛି ଦୂରରେ ଲୁଚି ରହିଲେ ସୂର୍ଯ୍ୟଦେବ ଫେରିବା ସମୟରେ ସମୁଦ୍ରକୂଳରେ କନ୍ଦୁକ କ୍ରୀଡ଼ାରତ ତପସ୍ୱୀ ସୁମନୁ ଋଷିଙ୍କର ଏକ ଅପୂର୍ବ ସୁନ୍ଦରୀ କନ୍ୟା ଚନ୍ଦ୍ରଭାଗଙ୍କ ଦର୍ଶନ ପାଇଲେ ସୂର୍ଯ୍ୟ ଅପେକ୍ଷାରେ କନ୍ଦର୍ପ ସୂର୍ଯ୍ୟଙ୍କ ଥିବା କନ୍ଦର୍ପ ସୂର୍ଯ୍ୟଙ୍କ ପ୍ରତି କାମ ସର ନିକ୍ଷେପ କଲେ ଓ ସେହି ସ୍ୱରକୁ ବିପରୀତ ଭାବରେ ଖଞ୍ଜି ଚନ୍ଦ୍ରଭାଗାଙ୍କ ପ୍ରତି ନିକ୍ଷେପ କଲେ କାମ ସର ସୂର୍ଯ୍ୟଦେବଙ୍କ ମନରେ ଚନ୍ଦ୍ରଭାଗାଙ୍କୁ ପାଇବାର ପ୍ରବଳ କାମଭାଗ ଜାତ କଲା ସେହିପରି ବିପରୀତ କାମ ସ୍ୱର ଚନ୍ଦ୍ରଭାଗାଙ୍କ ମନରେ ବିରାଗ ଭାବ ସୃଷ୍ଟି କଲା ସୂର୍ଯ୍ୟ ଚନ୍ଦ୍ରଭାଗାଙ୍କୁ ପାଇବା ପାଇଁ ତାଙ୍କ ପଶ୍ଚାଦ୍ଧ ଧାବନ କଲେ ଅସହାୟ ଚନ୍ଦ୍ରଭାଗା ନିଜକୁ ରକ୍ଷା କରିବା ପାଇଁ ଉର୍ଦ୍ଧ୍ୱଶ୍ୱାସ ହୋଇ ଧାଇଁଲେ সমুদ্ৰ নিকটেৰে পহঁচি তাতে সাগৰ অপ্সৰী অনুৰোধ কলে তোলক নিমন্তে তৎক্ষণাত সমুদ্ৰ ঢেউ পৰ্বতাকাৰ মাড়ি আচিলা আৰু সেই নীল উৰ্মি মাল চন্দ্ৰভাগা নিশ্চিন্ন হৈগলে সুমন্যসি ধ্যান বলৰে জাতিপাৰিলে সূৰ্য মন্দিৰ ধূলিচাত অভিষাস দলে তৎক্ষণাত ভয়ংকৰ শব্দ সৈতে বসুধা ফাটিগলা আৰু সূৰ্য মন্দিৰ ভূতলগামী হ'ল ଏ କାବ୍ୟର ବିଷୟବସ୍ତୁ କବି ମୂଳ ଗ୍ରୀକ୍ରୁ ଇଂରେଜୀ ଅନୁଦିତ ଓଭିନ୍କଙ୍କର ଆପୋଲୋ ଡାଫ୍ନି କାହାଣୀରୁ ଗ୍ରହଣ କରିଛନ୍ତି କାବ୍ୟଟି ରାମକେରୀ ରାଗରେ ରଚିତ ଉପମାଳଙ୍କାରର ପ୍ରୟୋଗରେ କାବ୍ୟର ବର୍ଣ୍ଣନା ମାଧୁରୀ ବହୁ ଗୁଣିତ ହୋଇଛି କଠିନ ଓ ଦୁର୍ବୋଧ୍ୟ ଶବ୍ଦର ସ୍ୱଳ୍ପ ବ୍ୟବହାର ଓ ସକଳ ପଦରେ ଉପଧାମିଳନ ହୋଇଥିବାରୁ ଭାଷାର ମାଧୁର୍ଯ୍ୟ ବର୍ଦ୍ଧିତ ହୋଇଛି ଏବେ ଚାଲନ୍ତୁ ନନ୍ଦିକେଶ୍ୱରୀ କାବ୍ୟଟି ସମ୍ପର୍କରେ ଆଲୋଚନା କରିବା ନନ୍ଦିକେଶ୍ୱରୀ କାବ୍ୟଟି ସୁବର୍ଣ୍ଣକେଶରୀଙ୍କ ରାଜତ୍ୱ ସମୟରେ ଚୋଳଗଙ୍ଗଙ୍କ ଓଡ଼ିଶା ଆକ୍ରମଣ ଘଟଣାକୁ ଆଧାର କରି ରଚିତ କାବ୍ୟଟିରେ ରାଜନନ୍ଦିନୀ ନନ୍ଦିକା ପିତାଙ୍କର ଯୈତ୍ରମଣି ନେଇ ଚୋଳଗଙ୍ଗାଙ୍କ ନିକଟକୁ ନିଜର ପ୍ରେମ ନିବେଦନ କରିବା ପାଇଁ ଯାଇଛନ୍ତି ସେ ସେହିଦିନ ବିବେକୀ ଚୋଳଗଙ୍ଗ ତାଙ୍କୁ ଦୁର୍ଗକୁ ଫେରାଇ ଦେଇଛନ୍ତି ନନ୍ଦିତା ନିଜର ଭୁଲ ବୁଝିପାରି ପାଲିଙ୍କି ଭିତରେ ଥିବା ସମୟରେ ପିତାଙ୍କ ନିକଟକୁ ଏକ ପତ୍ର ଲେଖି ଆତ୍ମହତ୍ୟା କରିଛନ୍ତି ସୁବର୍ଣ୍ଣ କେଶରୀ ମହାନଦୀ ଗର୍ଭରେ ଅବସ୍ଥିତ ପଠାରେ ନନ୍ଦିକାଙ୍କ ମୃତଦେହର ସତ୍କାର କରି ସେଠାରେ ସ୍ମାରକୀ ରୂପେ ଏକ ସମାଧି ନିର୍ମାଣ କରିଛନ୍ତି ସେଠାରେ ଚଣ୍ଡୀ ମନ୍ଦିରଟିଏ ମଧ୍ୟ ନିର୍ମିତ କରିଛନ୍ତି ଏହି ପଠା ସେହିଦିନଠାରୁ ନନ୍ଦିକା ଓ ଚଣ୍ଡୀଙ୍କ ଯୁକ୍ତ ନାମ ଅନୁସାରେ ନନ୍ଦିକେଶ୍ୱରୀ ପଠା ନାମରେ ପରିଚିତ ହୋଇଛି ଏହି କାବ୍ୟଟି କବିଙ୍କ ଉଚ୍ଚକୋଟୀର ବର୍ଣ୍ଣନା ଚାତୁରୀର ପରିଚୟ ପ୍ରଦାନ କରେ ନନ୍ଦିକାର ରୂପବର୍ଣ୍ଣନା ଉତ୍କଳର ବିଭିନ୍ନ ଅଞ୍ଚଳର ପ୍ରାକୃତିକ ଦୃଶ୍ୟର ବର୍ଣ୍ଣନା ଓ ପ୍ରଭାତ ବର୍ଣ୍ଣନାର ଅପୂର୍ବ କବିତ୍ୱ ଫୁଟିଉଠିଛି କେତେକ ବର୍ଣ୍ଣନା ଉପମାମଣ୍ଡିତ ହୋଇ ରସଗ୍ରାହୀଙ୍କ ନିମନ୍ତେ ପର୍ଯ୍ୟାପ୍ତ ଉପାଦାନ ଯୋଗାଇଛି କବି ଏହି କାବ୍ୟ ନିମନ୍ତେ ୱିଲିୟମ୍ ମୋରିଜ୍ଙ୍କ ଆଟ୍ଲାଣ୍ଟା ରେସ୍ ଓ ଔଭିଡ୍ଙ୍କ ଶିଲାବିନ ଗଳ୍ପର ବିଭିନ୍ନ ଅଂଶକୁ ଗ୍ରହଣ କରିଛନ୍ତି এখানে আপন মানে মনে রাখত যে কেউ কাব্যগুড়ি উপরে কেউ পাশ্চাত্য কাব্যর প্রভাব রয়েছে এইগুলো প্রশ্নের আসবার সম্ভাবনা রয়েছে তবে এবার চলতু দেখা উষা কাব্যটি সম্পর্কের উষা কাব্যটি প্রাচ্য ও পাশ্চাত্য কাহাণীর সমন্বয় ঘটিছি নুরপুর রাজকন্যা উষা এবং হেমপুর যুবরাজ জয়ন্ত এই কাহাণীর নায়ক ও নায়িকা ତେବେ ଉଷା ଶିକାରରେ ଯେପରି ନିପୁଣା ଦୌଡ଼ରେ ମଧ୍ୟ ସେହିପରି ଅପ୍ରତିଦ୍ୱନ୍ଦ୍ୱିନୀ ସେ ଯୌବନାବସ୍ଥାରେ ଉପନୀତ ହେବା ପରେ ତା'ର ପିତା ଘୋଷଣା କଲେ ଯେ ଦୌଡ଼ରେ ଉଷାକୁ ଯେଉଁ ଯୁବକ ପରାସ୍ତ କରିପାରିବ ସେ ତାଙ୍କର ଜାମାତା ହେବ ଓ ଉଷା ଦ୍ୱାରା ପରାଜିତ ଯୁବକର ଶିରଚ୍ଛେଦ ହେବ ଉଷାକୁ ବିବାହ କରିବାକୁ ଆସି ବହୁ ରାଜପୁତ୍ର ପ୍ରାଣ ହରାଇଲେ ଶେଷରେ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ସେଠାରେ ପହଞ୍ଚିଲେ ହେମପୁର ରାଜ୍ୟର ରାଜପୁତ୍ର ଜୟନ୍ତ ସେ ପୂର୍ବରୁ କାର୍ତ୍ତିକେୟଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ସାହାଯ୍ୟ ପାଇବାର ପ୍ରତିଶ୍ରୁତି ପାଇଥିଲେ କାର୍ତ୍ତିକେୟଙ୍କୁ ସ୍ମରଣ କରି ସେ ତାଙ୍କଠାରୁ ତିନିଟି ସ୍ୱର୍ଣ୍ଣ କମଳ ପ୍ରାପ୍ତ ହେଲେ ପ୍ରତିଯୋଗିତା ସମୟରେ ସେ ଗୋଟି ଗୋଟି କରି ସ୍ୱର୍ଣ୍ଣ କମଳ ତିନିଟିକୁ ପଥରେ ପକାଇଦେଲେ ଏଗୁଡ଼ିକୁ ଉଠାଇ ନେବାରେ ଉଷା କିଛି କିଛି ସମୟ ନେବା ଦ୍ୱାରା ଜୟନ୍ତ ପ୍ରତିଯୋଗିତାରେ ବିଜୟ ହୋଇଗଲେ ସର୍ତ୍ତାନୁସାରେ ଜୟନ୍ତ ଓ ଉଷାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା ମାତ୍ର ବେଦୀ ଉପରେ ଉଭୟଙ୍କର ମୃତ୍ୟୁ ଘଟିଲା ବରକନ୍ୟାଙ୍କ ମୃତ୍ୟୁକୁ ଦେଖି ସେଠାରେ ବିଷାଦର ଛାୟା ଖେଳିଗଲା କିନ୍ତୁ ପରେ ସ୍ଵୟଂକାଳୀ ସେଠାରେ ଆବିର୍ଭାବ ହୋଇ ଉଷା ଓ ଜୟନ୍ତ ଅଭିଶପ୍ତ ଗନ୍ଧର୍ବ ଓ ଅପ୍ସରା ବୋଲି ଜଣାଇଲେ ଏବଂ ସେମାନଙ୍କର ସାପମୋଚନ ଘଟିବାରୁ ସେମାନେ ସ୍ୱର୍ଗକୁ ଫେରିଯାଇଛନ୍ତି ବୋଲି ଜଣାଇଲେ ଉଷା କାବ୍ୟ ଉଭୟଙ୍କର ଗ୍ରୀକ୍ କାହାଣୀ ୱିଲିୟମ୍ ମୋରିସ୍ଙ୍କ ଆଟ୍ଲାଣ୍ଟାରେସ୍ର କାହାଣୀ ଓ ପ୍ରାଚ୍ୟ ପୁରାଣ ବର୍ଣ୍ଣିତ ଉଷା ଅନିରୁଦ୍ଧ କାହାଣୀର ପ୍ରଭାବରେ ରଚିତ ପ୍ରଣୟମୂଳକ ଏହି କାବ୍ୟଟିରେ କବିଙ୍କ ସ୍ୱଦେଶ ପ୍ରୀତି ପ୍ରକୃତି ପ୍ରୀତି ଓ ଅପୂର୍ବ କବିତ୍ୱର ପରିଚୟ ମିଳେ ତେବେ ଚାଲନ୍ତୁ ତାଙ୍କର ଚିଲିକା ସମ୍ପର୍କରେ ଆଲୋଚନା କରିବା ଚିଲିକା ଏକ ଖଣ୍ଡକାବ୍ୟ ଏହା ନିଶ୍ଚୟ ମନେ ରଖନ୍ତୁ ଏକ ଶାରଦ ସନ୍ଧ୍ୟାର ଚିଲିକା ଦର୍ଶନ କରି ଆତ୍ମହରା ହେବା ପରେ কবি লেখনী নিঃসত হয়েছে এই খণ্ডকাব্যটি চিকার নীলবক্ষ অগণিত হংস বিহারস্থলী এ অপূর্ব শোভার আধার তেণু যেতে দেখুলে মধ্য কবি কোন নূতন মনে হয়েছে এখন কবি শোক পাশরা অপসরা ভুবন বলে অভিহিত করে এর কূলের শেষ জীবন কটাইবে বলে ইচ্ছা করে হেঁ ভাগ্যর প্রতিকূলতা হেতু তাঁর ইচ্ছা পূর্ণ হয়ে পি না ଏଣୁକବି ଖେଦ ପ୍ରକାଶ କରିଛନ୍ତି ଏଥିରେ କବିଙ୍କର ସ୍ୱଦେଶାନୁରୁ ଫୁଟିଉଠିଛି ଉତ୍କଳ ପ୍ରାକୃତିକ ଜନସମକ୍ଷରେ ଉପସ୍ଥାପନ କରି ତାହାର ଗୌରବ ଓ ମୋହନୀୟତା ପ୍ରଦର୍ଶନ କରିବା ଥିଲା ତାଙ୍କର ଲକ୍ଷ୍ୟ ସେଥିପାଇଁ ସେ ସ୍ଥଳ ବିଶେଷରେ ହିମାଳୟ ବିନ୍ଧଗିରି ଦଣ୍ଡକାରଣ୍ୟ ଇତ୍ୟାଦି ଭାରତର କେତେକ ପ୍ରାକୃତିକ ପୀଠର ମଧ୍ୟ ଅବତାରଣ କରିଛନ୍ତି ଏବଂ ଏଗୁଡ଼ିକ ଠାରୁ ମଧ୍ୟ ଚିଲିକାର ମନୋହାରିତା ବହୁ ଗୁଣରେ ଗରିଅସି ବୋଲି ପ୍ରକାଶ କରିଛନ୍ତି କବିଙ୍କର ବର୍ଣ୍ଣନା ଚାତୁରି ଅତୀବ ଚମତ୍କାରୀ ସେ ଶବ୍ଦବିଭୋମ ମଧ୍ୟରେ ଏପରି ଇନ୍ଦ୍ରଚାଲ ସୃଷ୍ଟି କରିଛନ୍ତି ଯେ ପାଠକ ସମରେ ବର୍ଣ୍ଣିତ ଘଟଣାବଳୀ ଚିତ୍ରବଳୀ ଭାସିଯାଏ ଇଂରେଜ କବି ସ୍କଟ୍ଙ୍କ ଲେଡ଼ି ଅଫ୍ ଦ ଲେଗ ବାଇରନ୍ଙ୍କ ଚାଇଲ୍ଡ ହ୍ୟାରୋଲ୍ଡ ଓ କାଳିଦାସଙ୍କ ଋତୁ ସଂହାରର ପ୍ରଭାବ ଏଥିରେ ଅନୁଭୂତ ହେଉଥିଲେ ହେଁ ମୌଳିକତା କାବ୍ୟର ପ୍ରତିପକ୍ତିରେ ସୁସ୍ପଷ୍ଟ ତେବେ ତାଙ୍କର ଏକ ଚର୍ଚ୍ଚିତ କାବ୍ୟ ମହାଯାତ୍ରା এ আধুনিক ওড়িয়া সাত্য প্রথম মহাকাব্য মহাভারত যুদ্ধরে বিজয় পাণ্ডব অখণ্ড ভারত সাম্রাজ্যের অধীশ্বর হয়েছেন মাত্র জ্ঞানী কুটুম্ব বিয়োগ যদুবংশ ধ্বংস ও সেশা শ্রীকৃষ্ণ মহাপ্রাণ মন বিরাগ ভাব জাত করেছে সেসারিক বন্ধন ছিন্ন করে স্বর্গারোহণ করেছেন পরীক্ষিত সিংহাসন বসাই ও তা প্রতিনিধি রূপে যুজুষু নিযুক্ত করে ଧର୍ମରାଜ ଯୁଧିଷ୍ଠିରଙ୍କ ନେତୃତ୍ୱରେ ପାଣ୍ଡବ ପାଞ୍ଚ ଭାଇ ସହଧର୍ମଣୀ ଦ୍ରୌପଦୀଙ୍କ ସହିତ ମହାଯାତ୍ରା ଆରମ୍ଭ କରିଛନ୍ତି ଯାତ୍ରା ପଥରେ ଅସଂଖ୍ୟ ନଦ ନଦୀ ଗିରି କାନ୍ତାର ଅତିକ୍ରମ କରିଛନ୍ତି ବହୁତ ତୀର୍ଥ ଭ୍ରମଣ କରି ସେମାନେ ଉତ୍କଳରେ ପହଞ୍ଚିଛନ୍ତି ଯୁଧିଷ୍ଠିର ଅଗ୍ନି ଦେବତାଙ୍କଠାରୁ ପ୍ରାପ୍ତ ହୋଇଥିବା ଦିବ୍ୟାଞ୍ଜନ ବଳରେ କଳିଆ ଆଗମନର ଅଦ୍ଭୁତ ଦୃଶ୍ୟମାନ ଦେଖିଛନ୍ତି ତା'ପରେ ଅଗ୍ନି ସେମାନଙ୍କୁ ପୁନର୍ବାର ଦର୍ଶନ ଦେଇ ମହାଯାତ୍ରା ଉଦ୍ଦେଶ୍ୟରେ ଶୀଘ୍ର ହିମାଳୟ ଯାତ୍ରା ପାଇଁ ଉପଦେଶ ଦେଇଛନ୍ତି ଶେଷ ଦୁଇଟି ସ୍ୱର୍ଗରେ ଭାରତର ଇତିହାସ ଓ ପାଣ୍ଡବମାନଙ୍କ ମହାପ୍ରୟାଣ ବର୍ଣ୍ଣିତ ଏହି କାବ୍ୟଟି ଅମିତ୍ରାକ୍ୟର ଛନ୍ଦରେ ରଚିତ ଏହାକୁ ତିରିଶଟି ସ୍ୱର୍ଗରେ ସମାପ୍ତ କରିବାର ଖସଡ଼ା କବି ପ୍ରସ୍ତୁତ କରିଥିଲେ ମଧ୍ୟ ବାରଟି ସ୍ୱର୍ଗ ପୂର୍ଣ୍ଣ ହୋଇଥିବା ପରେ ପରେ ଏଥିରେ କିଛି ସ୍ୱର୍ଗରେ ଇଂରେଜ ସରକାରଙ୍କ ପ୍ରତି ଆକ୍ଷେପମୂଳକ କିଛି ଉକ୍ତି ଥିବାର ଉକ୍ତି ଥିବାର ଅଭିଯୋଗ ହେବାରୁ ସେ ସାତଟି ସ୍ୱର୍ଗ ଛାଡ଼ି ବାକି ସବୁ ସ୍ୱର୍ଗ ଗୁଡ଼ିକୁ ନଷ୍ଟ କରିଦେଇଥିଲେ ଫଳରେ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ପୂର୍ଣ୍ଣାଙ୍ଗ ମହାକାବ୍ୟ ସବୁଦିନ ପାଇଁ ଖଣ୍ଡିତ ଅବସ୍ଥାରେ ରହିଗଲା ପ୍ରାଚ୍ୟ ଓ ପାଶ୍ଚାତ୍ୟ ମତ ଅନୁସାରେ ମହାକାବ୍ୟ ମଧ୍ୟରେ କିଛି ପ୍ରଣାଳୀଗତ ପାର୍ଥକ୍ୟ ଥିଲେ ହେଁ ସେମାନଙ୍କର ଉଦ୍ଦେଶ୍ୟ ଅଭିନ୍ନ ଉଭୟ ଦୃଷ୍ଟିରୁ ଅସମ୍ପୂର୍ଣ୍ଣ ମହାଯାତ୍ରା ମଧ୍ୟ ମହାକାବ୍ୟର ଗୌରବର ମଣ୍ଡିତ ତେବେ ଆହରଣ ପ୍ରେମୀ କବି ପାଶ୍ଚାତ ଆର ଆହରଣ ପ୍ରେମୀ କବି ପାଶ୍ଚାତ୍ୟ ସାହିତ୍ୟ ଓ ପଡ଼ୋଶୀ ସାହିତ୍ୟରୁ ଅନେକ କିଛି ଆହରଣ କରିଛନ୍ତି ଏହି କାବ୍ୟର ରଚନା ନିମନ୍ତେ ଏହି କାବ୍ୟରେ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତନ ନିମନ୍ତେ ସେ ପାଶ୍ଚାତ୍ୟ କବି ମିଲଟନ୍ ଓ ବଙ୍ଗଳା କବି ମାଇକେଲ ମଧୁସୂଦନଙ୍କଠାରେ ଋଣୀ ଏହା ବ୍ୟତୀତ ଆଖ୍ୟାନ ଭାଗ ପାଇଁ ସେ ମିଲଟନ୍ଙ୍କ ପାରାଡାଇଜ୍ ଲଷ୍ଟ ଓ ଟେନିସନ୍ଙ୍କ ପାସିଂ ଅଫ୍ ଆର୍ଥର କାବ୍ୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି এই মহাকাব্যের আহরণ ও সমীকরণ এপরি বিজ্ঞতার সহি যে কবি মৌলিক সৃষ্টি ব্যতীত অন্য কিছু নুহে বলে প্রতীত হুয়ে তে তাঁর এক ব্যঙ্গাত্মক খণ্ডকাব্য রা দরবার অঠরশ চৌরানব্বই খ্রিস্টাব্দ অগষ্ট মাছের কটক বারবাটী দুর্গমধ্যে এক দরবার অনুষ্ঠিত হয়েছিল এই দরবার উদ্দেশ্য লাধানাথ ভগিনীপতি কাউপুর জমিদার গোবিন্দ বল্লভ রায় ଓ ପ୍ରସିଦ୍ଧ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଉପାଧି ପ୍ରଦାନ କରିବା ଏଠାରେ ମନେ ରଖନ୍ତୁ ଏହିପରି ପ୍ରଶ୍ନ ଆସିଯାଇପାରେ ଯେ କଟକର ବାରବାଟୀ ଦୁର୍ଗରେ ଅନୁଷ୍ଠିତ ଦରବାର କେଉଁଥିପାଇଁ ହୋଇଥିଲା ତେବେ କେବଳ ଗୋବିନ୍ଦ ବଲ୍ଲଭଙ୍କୁ ଏହି ଉତ୍ସବରେ ରାୟବହାଦୁର ଉପାଧି ମିଳିଥିଲା ପରମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ଏକ ସ୍ୱତନ୍ତ୍ର ଉତ୍ସବରେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଗଲା ଏହି ପ୍ରସଙ୍ଗକୁ ଉପଜୀବ୍ୟ କରି ରାଧାନାଥଙ୍କ ଦରବାର ଖଣ୍ଡକାବ୍ୟଟି ରଚିତ ଏହି ଉତ୍ସବ ଦ୍ୱୟରେ ଉପସ୍ଥିତ ଥିବା ଓଡ଼ିଶାର ଅହମ୍ାଗ୍ରସ୍ତ ପଦଲାଳସୀ ଇଂରେଜୀ ଶିକ୍ଷାପ୍ରାପ୍ତ କର୍ମଚାରୀ ଓ ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀଙ୍କର ଆଚାର ଓ ଆଚରଣରେ କ୍ଷୁବ୍ଧ ହୋଇ ଏଥିରେ ସେ ସେମାନଙ୍କ ପ୍ରତି କଟୁକ୍ତି ପ୍ରକାଶ କରିଛନ୍ତି ନିଜ ଭଗିନୀପତିଙ୍କୁ ସେ ବ୍ୟଙ୍ଗ ଓ ବିଦ୍ରୁପର ବାଣୀ ଶୁଣାଇଥିଲେ ହେଁ ସାମନ୍ତ ଚନ୍ଦ୍ରଶେଖରଙ୍କ ଯଶଗାନ କରି ତାଙ୍କ ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ସାମନ୍ତ ରୂପେ ଅଭିହିତ କରିଛନ୍ତି ତାଙ୍କର ଅନ୍ୟ ଏକ କ୍ଷୁଦ୍ର କାବ୍ୟ ରହିଛି ତୁଳସୀ ସ୍ତବକ ଏହି କାବ୍ୟଟି ମହାରାଜା ମହେନ୍ଦ୍ର ଦେଓ ବାଉଦ ବାହାଦୁରଙ୍କୁ ଉତ୍ସର୍ଗୀକୃତ ରାଗ କଳହଂସ କେଦାରରେ ଏହା ରଚିତ ବର୍ଷା ଏବଂ ଶରତ ଋତୁର ବର୍ଣ୍ଣନା ଏଥିରେ ରହିଛି ଏବଂ ରାମଙ୍କର ଲକ୍ଷ୍ମଣଙ୍କ ପ୍ରତି ଉକ୍ତି ଛଳରେ କବିତାଟି ଲିଖିତ ଏହିପରି କାବ୍ୟ ଗ୍ରନ୍ଥ ଗୁଡ଼ିକରେ ପରେ ସେ ଗଦ୍ୟ ରଚନାରେ ମଧ୍ୟ ହାତ ଦେଇଛନ୍ତି ଏବଂ ତାଙ୍କର ପ୍ରଥମ ଗଦ୍ୟ ରଚନା ହେଉଛି ବିବେକୀ ଏହା କେବଳ ତାଙ୍କର ନୁହେଁ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ରଚନା ଭାବରେ ଅଭିହିତ ଅଠରଶହ ତେସ୍ତୋରି ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରୁ ପ୍ରକାଶିତ ଉତ୍କଳ ଦର୍ପଣ ପତ୍ରିକାରେ ଏହି ପ୍ରବନ୍ଧଟି ପ୍ରକାଶ ହୋଇଥିଲା ବିବେକୀ ହେବା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ ଦୁଃଖରେ ଅବିବେକୀ ଭାଙ୍ଗି ପଡ଼େ ମାତ୍ର ଯେ ବିବେକୀ ସେ ଦୁଃଖକୁ ବରଣ କରି ତା ମଧ୍ୟରେ ଜୀବନର ସୁଖ ସନ୍ଧାନ କରେ ସମସାମୟିକ ମନୁଷ୍ୟ ପକ୍ଷରେ କି କି କାର୍ଯ୍ୟକରଣୀୟ ଓ କି କି କାର୍ଯ୍ୟ ଅକରଣୀୟ ସେ ସବୁର ବହୁ ପରିଚିତ ଦୃଷ୍ଟାନ୍ତ କବି ଏହି ଦୀର୍ଘ ପ୍ରବନ୍ଧରେ ପ୍ରଦାନ କରିଛନ୍ତି ପ୍ରବନ୍ଧଟି ରାଧାନାଥ ମାତ୍ର ପଚିଶ ବର୍ଷ ବୟସରେ ରଚନା କରିଥିଲେ ତାଙ୍କର ଅନ୍ୟ ଏକ ପ୍ରବନ୍ଧ ରହିଛି ଇତାଲିୟ ଯୁବା ରାଧାନାଥଙ୍କର ଅନ୍ୟତମ ପ୍ରସିଦ୍ଧ ଗଦ୍ୟ ରଚନା ଏକ ଇତାଳୀୟ ଗଳ୍ପର ଇଂରେଜୀ ଅନୁବାଦ ପାଠ କରି ରାଧାନାଥ ଏହି ରଚନା କରିଥିଲେ ଏହା ପତ୍ରକାରରେ ଲିଖିତ ହୋଇ ଅଠରଶହ ତେସ୍ତୋରି ଖ୍ରୀଷ୍ଟାବ୍ଦରେ ଉତ୍କଳ ଦର୍ପଣରେ ପ୍ରକାଶିତ ହୋଇଥିଲା ଏହି ଗଳ୍ପଟି ନାୟକ ନେପଲସ ନଗରର ଅଧିବାସୀ ଓ ପିତୃସ୍ନେହରୁ ବଞ୍ଚିତ ଜଣେ ଯୁବକ ଗୃହତ୍ୟାଗ କରି ସେ ଜେନେଭା ଯାଇଛି ଓ ଜଣେ ଚିତ୍ରକାରଙ୍କ ଆଶ୍ରୟରେ ରହିଥିଲାବେଳେ ଲୋରା ନାମ୍ନୀ ଜଣେ ସୁନ୍ଦରୀ ତରୁଣୀ ସହିତ ତା'ର ସାକ୍ଷାତ ହୋଇଛି ସେମାନେ ପରସ୍ପରକୁ ଭଲ ପାଇଛନ୍ତି ହଠାତ୍ ପିତାଙ୍କ ଅସୁସ୍ଥତା ବିଷୟରେ ଜାଣିବାକୁ ପାଇ ସେହି ଯୁବକ କିଛି ଦିନ ପାଇଁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛି କିଛି ଦିନ ପରେ ଫିଲିପ୍ ନାମକ ସେହି ଯୁବକର ଜଣେ ବନ୍ଧୁ ସେ ମୃତ୍ୟୁ ବୋଲି ଲୋରାକୁ ମିଥ୍ୟା ତଥ୍ୟ ଦେଇଛି ଓ ତାକୁ ବିବାହ କରିଛି ପୂର୍ବୋକ୍ତ ଯୁବକ ଜେନେଭା ଫେରିଆସି ଫିଲିପ୍ର ଚକ୍ରାନ୍ତ ଜାଣିପାରିଛି ଓ ଫିଲିପ୍କୁ ହତ୍ୟା କରିଛି ଏହି ଦୀର୍ଘ ବିୟୋଗାନ୍ତ କାହାଣୀ ମଧ୍ୟରେ ମାନବ ମନସ୍ତତ୍ଵର ସୂକ୍ଷ୍ମ ବିଶ୍ଳେଷଣ କରାଯାଇଛି ଏହିପରି ଅନେକ ରଚନା ତାଙ୍କର ରହିଛି ଏଠାରେ କିଛି ଆଲୋଚର୍ଚ୍ଚିତ ରଚନାମାନଙ୍କ ସମ୍ପର୍କରେ ଆମେ ଆଲୋଚନା କଲେ ଏହା ବ୍ୟତୀତ ଆହୁ ଅନେକ ଥିବା ରଚନା ଗୁଡ଼ିକ ଆପଣ ସେହି ସୂଚୀରେ ଦେଖିପାରୁଥିବେ ତେବେ ତାଙ୍କ ସମ୍ପର୍କରେ ଅନ୍ୟ କିଛି ତଥ୍ୟ ଜାଣି ରଖନ୍ତୁ ଅଠରଶହ ଅଣାଅଶୀ ଜୁନ୍ ଚାରିରେ ରାଧାନାଥ ଓଡ଼ିଶାର ଗୌରବ କେତନ କବିତାଟି ଏଜୁକେସନ୍ ଗେଜେଟ୍ରେ ପ୍ରକାଶ ପାଇଥିଲା ଏହା ପୂର୍ବରୁ ଭୂଦେବ ମୁଖୋପାଧ୍ୟାୟ ଓଡ଼ିଶାର ସ୍କୁଲମାନଙ୍କର ପରିଦର୍ଶନରେ ଆସିଥିଲେ ତିନି ତାରିଖରେ ଅଠରଶହ ଅଠସ୍ତରୀ ଜାନୁଆରୀରେ ସେ ଉତ୍କଳ ସଭାର ସ୍ ମାସିକ ଉତ୍ସବରେ ସଭାପତିତ୍ୱ ମଧ୍ୟ କରିଥିଲେ ତେବେ ଏହା ଥିଲା ରାଧାନାଥଙ୍କ ଜୀବନୀ ରଚନା ସମ୍ପର୍କରେ ଆପଣମାନଙ୍କ ନିମନ୍ତେ କିଛି ତଥ୍ୟ ତେବେ ଚାଲନ୍ତୁ ରାଧାନାଥଙ୍କ ସାହିତ୍ୟ ସମ୍ପର୍କରେ ପୂର୍ବରୁ ଆସିଥିବା କିଛି ପ୍ରଶ୍ନ ଦେଖିବା ଏଥିରେ ପ୍ରଥମ ପ୍ରଶ୍ନଟି ରହିଛି ମହାଯାତ୍ରା କାବ୍ୟଟି କେତେ ସ୍ୱର୍ଗ ବିଶିଷ୍ଟ ଆପଣ ଆଲୋଚନା କାଳରେ ନିଶ୍ଚୟ ଜାଣିପାରିଥିବେ ଯେ ମହାଯାତ୍ରା କାବ୍ୟଟି ସାତଟି ସ୍ୱର୍ଗ ବିଶିଷ୍ଟ দ্বিতীয় প্রশ্নটি রয়েছে যে দ্বিতীয় প্রশ্নটির উত্তর হচ্ছে ভূদেব মুখোপাধ্যায় ভূদেব মুখোপাধ্যায় যেতে বেড়ে ওড়শার স্কুল পরিদর্শন আসিলে সেতবে সে রাধানাথকর লেখাবলীগুড়ি সম্পর্কের এক মন্তব্য দিয়ে সে ରାଧାନାଥଙ୍କୁ କହିଥିଲେ ଯେ ପୁରାତନ ବିଷୟ ଘେନି ଶକ୍ତିର ଓ ଶ୍ରମର ଅଯଥା ବିନିଯୋଗ କର କାହିଁକି ତେବେ ମୁଁ ଆଶା କରୁଛି ତୁମେ ନୂଆ ଗଢ଼ିବାକୁ ଚେଷ୍ଟା କରିବ ଓଡ଼ିଶାର ଯେଉଁ ଆଡ଼କୁ ଚାହିଁବ ନୂଆ ଗଢ଼ିବାର ଉପାଦାନ ଯଥେଷ୍ଟ ଅଛି ତେବେ ଏହି ଆଲୋଚନାରୁ ଆପଣମାନେ ନିଜ ପରୀକ୍ଷା ଉପଯୋଗୀ ବହୁତ ତଥ୍ୟ ପାଇଥିବେ ଆଶା କରୁଛି ଏହା ଆପଣମାନଙ୍କୁ ଆପଣଙ୍କ ପରୀକ୍ଷାରେ ନିଶ୍ଚୟ ସହାୟକ ହେବ তে এইপৰিিড নিমন্তে মোৰ চেনেল কুসক্ৰাইব কৰোঁ এখন ভিডিঅ'টি লাইক কৰোঁ এব কমেণ্ট বক্সে নিশ্চয় জনাটো আপোনালোক আপৰ্কৰে ভিডিঅ' দৰকাৰ ধন্যবাদ